ନମସ୍କାର ବନ୍ଧୁଗଣ, ଆଜି ଆମେ 25 ମାର୍ଚ୍ଚ 2026 ବିଷୟରେ କଥା ହେବାକୁ ଯାଉଛୁ ଏବଂ ଏହି ଦିନଟି ବୃଷ ରାଶି ପାଇଁ ସାଧାରଣ ନୁହେଁ, କାରଣ ଆଜି ଆପଣଙ୍କୁ ମିଳୁଥିବା ସଂକେତଗୁଡ଼ିକ ସିଧାସଳଖ ଆପଣଙ୍କ ନିଷ୍ପତ୍ତିକୁ ପ୍ରଭାବିତ କରିବ। ସକାଳ ଟିକେ ଅଜବ ଲାଗିପାରେ। ଆପଣ କୌଣସି ସ୍ପଷ୍ଟ କାରଣ ବିନା ସ୍ଥିର କିମ୍ବା ଆଳସ୍ୟ ଅନୁଭବ କରିପାରନ୍ତି, କିନ୍ତୁ ମନେ ରଖନ୍ତୁ, ଏହା ଆପଣଙ୍କର ଦୁର୍ବଳ ସମୟ ନୁହେଁ, କିନ୍ତୁ ଏହା ଏପରି ଏକ ସମୟ ଯେତେବେଳେ ଆପଣଙ୍କୁ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ବିପ୍ରାଣ ସୁଦ୍ଧା ଏକ ସୁଯୋଗ ଆସିପାରେ ଯାହାକୁ ଆପଣ ପୂର୍ବରୁ ଅଣଦେଖା କରିଛନ୍ତି, କିନ୍ତୁ ଯଦି ଆପଣ ଏଥର ସଠିକ୍ ନିଷ୍ପତ୍ତି ନିଅନ୍ତି, ଏହି ସୁଯୋଗ ଭବିଷ୍ୟତରେ ଗୁରୁତ୍ୱପୂର୍ଣ୍ଣ ଲାଭ ଦେଇପାରେ। କାର୍ଯ୍ୟ ବିଷୟରେ କହିବା, ଆଜି କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ମହଙ୍ଗା ସାବ୍ୟସ୍ତ ହୋଇପାରେ, ବିଶେଷ କରି ଯଦି ଆପଣ କିଛି ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ବିରାମ ନିଅନ୍ତୁ ଏବଂ ଚିନ୍ତା କରନ୍ତୁ, କାରଣ ଆଜି ଏକ ଛୋଟ ଭୁଲ କାଲି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷତି ହୋଇପାରେ। ଟଙ୍କା ଦୃଷ୍ଟିରୁ ଦିନଟି ଖରାପ ନୁହେଁ, କିନ୍ତୁ ଆପଣ ଯେତେ ରୋଜଗାର କରନ୍ତି ତାହା ହରାଇ ପାରନ୍ତି। ଅର୍ଥାତ୍ ଆଜି ଆପଣଙ୍କୁ ଏକ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆପଣଙ୍କୁ ପରିଚାଳନା କରିବା ଶିଖିବାକୁ ପଡ଼ିବ, ଅର୍ଜନ ନୁହେଁ। ସମ୍ପର୍କ ବିଷୟରେ କହିବାକୁ ଗଲେ, ଆପଣଙ୍କ ନିକଟର କେହି କ'ଣ କହୁଛନ୍ତି ତାହା ଆପଣଙ୍କୁ ଆଘାତ ଦେଇପାରେ, କିନ୍ତୁ ସତ୍ୟ ହେଉଛି ଆପଣଙ୍କୁ ସବୁକିଛିର ଉତ୍ତର ଦେବାକୁ ପଡ଼ିବ ନାହିଁ। କେତେକ ସମୟରେ ନୀରବ ରହିବା ହେଉଛି ସବୁଠାରୁ ବଡ଼ ବିଜୟ। ଏବଂ ଯଦି ଆପଣ କାହାକୁ ଆପଣଙ୍କ ଭାବନା ପ୍ରକାଶ କରିବାକୁ ଭାବୁଛନ୍ତି, ତେବେ ସନ୍ଧ୍ୟା ଏକ ଭଲ ସମୟ ହେବ। ଆପଣଙ୍କ କଥାର ଅଧିକ ପ୍ରଭାବ ପଡ଼ିବ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ, ଆଜି ଆପଣଙ୍କ ମନ ଆପଣଙ୍କ ଶରୀର ଅପେକ୍ଷା ଅଧିକ କ୍ଳାନ୍ତ ହୋଇପାରେ, ତେଣୁ ନିଜ ପାଇଁ କିଛି ସମୟ ନେବା ଗୁରୁତ୍ୱପୂର୍ଣ୍ଣ। ଏବେ ଆସନ୍ତୁ ଏକ ପ୍ରତିକାର ବିଷୟରେ ଆଲୋଚନା କରିବା ଯାହା ଏହି ଦିନକୁ ଆପଣଙ୍କ ସପକ୍ଷରେ ବଦଳାଇ ପାରିବ। ଆଜି ସନ୍ଧ୍ୟାରେ ଚୁପଚାପ ବସି ଓମ୍ ନମ ଶିବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ଚିନ୍ତାକୁ ହ୍ରାସ କରିବ ଏବଂ ଆପଣଙ୍କ ନିଷ୍ପତ୍ତି ନେବା କ୍ଷମତାକୁ ବୃଦ୍ଧି କରିବ। ଶେଷରେ କେବଳ ଏହା ମନେ ରଖନ୍ତୁ, ଆଜିର ଦିନ ଆପଣଙ୍କୁ ଅଟକାଇବା ପାଇଁ ନୁହେଁ, ବରଂ ଆପଣଙ୍କୁ ସଠିକ୍ ଦିଗ ଦେଖାଇବା ପାଇଁ।